ଜୟ ଜଗନ୍ନାଥ ବନ୍ଧୁଗଣ। ଗତ ଥର ଭଳି ମୁଁ ଆଜି ବୁଲି ଯାଇଥିଲି ମତ୍ସ୍ୟ ପ୍ରାଣୀ ସମାବେଶ। ଆଉ ଜଣଙ୍କୁ ଦେଖନ୍ତୁ, ମୋ ହଜବେଣ୍ଡ ଫନି ପୋଜ୍ ଦଉଥିବା। ଏଇ ମେଳାଟି ପଡ଼ିଥିଲା ଭୁବନେଶ୍ୱର ବରମୁଣ୍ଡା ଗ୍ରାଉଣ୍ଡରେ, ଆଉ ଏଥିରେ ଥିଲା ବହୁତ ଛୋଟ ଗାଈ, ଯାହାକି ଇଣ୍ଡିଆର ସବୁଠୁ ଛୋଟ ଗାଈ। ତ ଏଇ ମେଳାରେ କେବଳ ମାଛ ଚାଷ ନୁହଁ, ଗୋପାଳନ, ହାଇଡ୍ରୋପୋଲି ଫାର୍ମିଂ, ବହୁତ ପ୍ରକାର ଜିନିଷକୁ ପ୍ରମୋଟ୍ କରାହେଇଛି। କାରଣ ଦିନ ପ୍ରତିଦିନ ଏସବୁ ଜିନିଷ ବିଲୀନ ହେବା ପାଇଁ ଯାଉଛି। ଲୋକେ ଗାଁ ଛାଡ଼ି ସହରକୁ ସିଫ୍ଟ ହେଇଗଲେଣି। ତ ଦେଖନ୍ତୁ, ଏଇ ଥିଲା ଛୋଟ ପୁରୀ ମନ୍ଦିର। ପୁରା ପୁରୀ ମନ୍ଦିର ଭଳି ହିଁ ଦିଶୁଛି, ହଁ ନା ନାଇଁ କୁହନ୍ତୁ ସାଙ୍ଗମାନେ? ତାପରେ ଆମେ ଯାଇଥିଲୁ, ବହୁତ ପ୍ରକାର ପଶୁଙ୍କୁ ସେମାନେ ରଖୁ। ଦେଖନ୍ତୁ, ଇଏ ହେଉଛି ବିଲେଇ, ଇଏ ଥିଲେ ବହୁତ କୁନି ଛୋଟ ମୂଷା, ଏ ଦୁଇ ଜଣ ଥିଲେ ଠେକୁଆ। ଏମାନେ ଦେଖନ୍ତୁ, ବହୁତ ଚରଫର ହେଉଛି ଠେକୁଆଟି। ଏବେ ଆମେ ଦେଖିଲୁ ବହୁତ ଛୋଟ ଛୋଟ ବିଲାତି ଠେକୁଆ, ଯାହାକୁ ଆପଣ ଘରେ ବି ପାଳିପାରିବେ। ଏଠି ଥିଲେ ଦୁଇଟା କୁକୁର। ଜଣେ ଥିଲା ବହୁତ ଲେଜି, ଆଉ ଜଣେ ବହୁତ ବଦମାସ ଥିଲା, ସବୁବେଳେ ଚରଫର ହେଉଥିଲା। ଦେଖନ୍ତୁ, ସମସ୍ତଙ୍କୁ ଦେଖିନା ମନ ପୁରା ଭରି ଯାଉଥିଲା। କ'ଣ ପାଇଁ ନା ଦେଖନ୍ତୁ, ଏଇ ସୁନ୍ଦର ଚଢ଼େଇଟି, ତାକୁ ଦେଖନ୍ତୁ, କେତେ ସୁନ୍ଦର ଦିଶୁଛନ୍ତି ନା? ୟା ବଡ଼ିର କଲର୍ ଗୁଡ଼ା ବି ବହୁତ ସୁନ୍ଦର ଥିଲା। ଏଠି ଥିଲା ଏକ୍ୱାପୋନିକ୍ସ। ଆପଣ ଗୋଟିଏ ଜାଗାରେ ମାନେ ମାଛ ଚାଷ ବି କରିପାରିବେ, ପରିବା ଚାଷ ବି କରିପାରିବେ। ଏସବୁ ଜିନିଷ ଦେଖନ୍ତୁ। ମୃତ୍ତିକା ସଂରକ୍ଷଣ ପାଇଁ ବହୁତ ପ୍ରକାର ଯୋଜନା ଦେଖା ହେଇଛି ଏକ୍ଜିବିସନରେ। ବହୁତ ଛୋଟ ଛୋଟ ସବୁ ଜିନିଷ ଗୁଡ଼ା ଦେଖା ହେଇଛି। ଏଥିରେ ଥିଲା ବହୁତ ପ୍ରକାର ମାଛ, ଏଇ ଛୋଟ ମଧୁର ଜଳ ଚିଙ୍ଗୁଡ଼ି, ଇଲିଶି, ମିରକାଳି, ଏମିତି ବହୁତ ପ୍ରକାର ମାଛ ଥିଲା, ଯେଉଁଗୁଡ଼ାକୁ ଛୋଟ ଛୋଟ କାଚ ଇଏରେ ଏକ୍ୱାରିୟମ୍ ଭଳି ତାଙ୍କୁ ସମ୍ଭାଳିକି ରଖିଥିଲେ। ଏ ଦେଖନ୍ତୁ, ଏଇଟା ହେଉଛି ମିରକାଳି ମାଛ। ବହୁତ ପ୍ରଜାତିର ମାଛ ଥିଲା। ମାଛର ଏକ୍ଜିବିସନ୍ ଯେହେତୁ, ମାଛ ବି ଥିଲା, କୁକୁଡ଼ା ବି ଥିଲା, ବହୁତ ପ୍ରକାର କୁକୁଡ଼ା ଥିଲା। ଇଏ ଦେଖନ୍ତୁ, କୁକୁଡ଼ାକୁ ତ ଆପଣମାନେ ଜାଣିଥିବେ। ଇଏ ହେଲା କଡ଼କନାଥ ହେଲା। ତାପରେ ହଂସ, ଏମିତି ବହୁତ ପ୍ରକାର ପକ୍ଷୀ, ବତକ, ବହୁତ ପ୍ରଜାତିର କୁକୁଡ଼ା, ଛତୁ କେମିତି ଚାଷ କରାଯାଏ, ସବୁ ପ୍ରକାର ଜିନିଷ ଏଠି ଶୋ କରାହେଇଥିଲା। ଏଇ ଦେଖନ୍ତୁ, ଏଇ ଚଢ଼େଇଟି ସତରେ ମୁଁ ଆଗରୁ କେବେ ଦେଖିନଥିଲି। ତାପରେ ବୁଲୁ ବୁଲୁ ମୁଁ ପହଞ୍ଚିଲି ଗୋଟେ ଛୋଟ ଫାଉଣ୍ଟେନ୍ ଭଳି, ଯେଉଁଠି ହଂସ ଗୋଟେ ବୁଲୁଥିଲା। ବହୁତ ସୁନ୍ଦର ଲାଗୁଥିଲା। ପାଖକୁ ଯାଇ ହଂସମାନଙ୍କ ସାଙ୍ଗରେ ମାନେ କଥା ହେବା ପାଇଁ ଟ୍ରାଏ କଲି, କିନ୍ତୁ ମୁଁ କ'ଣ ହଂସ କଥା ହେଇପାରିବି? ତାପରେ ଦେଖନ୍ତୁ, ଟିକେ ଟାଇମ୍ ଆମେ ଷ୍ଟେଜ୍ ଶୋ ବି ଆଟେଣ୍ଡ କଲୁ। ବହୁତ ଟାଇମ୍ ନଥିଲା ଆମ ପାଖରେ, ଯେହେତୁ ଆମେ ଟିକେ ଲେଟ୍ରେ ଯାଇଥିଲୁ। ତ ଅଳ୍ପ ଟାଇମ୍, 15-20 ମିନିଟ୍ ମୁଁ ପାଖାପାଖି ଷ୍ଟେଜ୍ ଶୋ ଆଟେଣ୍ଡ କଲି। ଏଇଟା ଥିଲା ସବୁଠୁ ଦାମିକା, ମାନେ 35 କୋଟିର ମଇଁଷି। ଭାବନ୍ତୁ, 35 କୋଟି। ଦେଖିକି ଆମେ ଘରକୁ ରିଟର୍ନ କଲୁ।